ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁଭଦ୍ରା ପୋର୍ଟାଲରେ ବହୁତ ପରିବର୍ତ୍ତନ ହେଇଛି ଆଉ ନୂଆ ପୋର୍ଟାଲ ଏବେ ଲଞ୍ଚ ହେଇଛି, ଯେଉଁଥିରେ କି 10 ତାରିଖ ଠାରୁ ଆପଣ ବିନା ଇ କେୱାଇସିରେ ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରୁଛନ୍ତି ଏବଂ ତା ଦେହରେ ମଧ୍ୟ ବହୁତ ସମସ୍ୟା ଦେଖାଯାଇଛି। କ'ଣ ଏ ସମସ୍ୟା ରହିଛି, ସେ ବିଷୟରେ ମୁଁ ଭିଡ଼ିଓଟି ବନେଇଛି। ବିନା କେୱାଇସିରେ ଆପ୍ଲାଏ କଲାବେଳେ ଆପଣ ଦେଖିବେ କେୱାଇସି ଭେରିଫିକେସନ୍ ପେଣ୍ଡିଂ ରହୁଛି। ଏଇଟା କେମିତି ସକ୍ସେସ୍ ହେବ ଏବଂ ବ୍ୟାଙ୍କ ଆକାଉଣ୍ଟ ଟୋଟାଲି ମାଗୁନାହିଁ, କେମିତି ପଇସା ଆସିବ, ଆପଣ କେମିତି ପଇସା ପାଇବେ, ତାପରେ ମୁଁ ଭିଡ଼ିଓଟି ବନେଇଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ଆସୁଛି, ଆପଣ କ'ଣ ସାଙ୍ଗରେ ନେଇକି ଏବେ ଡକୁମେଣ୍ଟ ଆସିବାକୁ ପଡ଼ିବ। ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି କି କିଛି ଡକୁମେଣ୍ଟ ନାହିଁ, ଖାଲି ଫର୍ମଟି ଧରିକି ଆସିବେ, ଆବେଦନ କରିବେ। କିନ୍ତୁ ବର୍ତ୍ତମାନ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି, କ'ଣ ନେଇକି ଆସିବାକୁ ପଡ଼ିବ, ତ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଫର୍ମ କ'ଣ କେମିତି ଭରିବେ, ଆପଣ ଓଡ଼ିଆରେ ଆଗରୁ ଭରି ଦେଉଥିଲେ, ଓଡ଼ିଆରେ ଭରିବା ଦ୍ୱାରା କ'ଣ ସମସ୍ୟା ଆସୁଛି ବର୍ତ୍ତମାନ, ତାକୁ ନେଇକି ଆଲୋଚନା କରିବା ଏବଂ ଫର୍ମଟି କେମିତି ଏବେ ଭରିବେ, କ'ଣ ଡକୁମେଣ୍ଟ ସାଙ୍ଗରେ ଆଣିବେ ଆଉ କେୱାଇସି କେମିତି ଭେରିଫାଏ ହେବ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗୁନାହିଁ ଏବେ, ତ ବ୍ୟାଙ୍କ ଡିଟେଲ୍ସ ନଦେଲେ ପଇସା କେମିତି ଆସିବ, ତା ଉପରେ ନେଇକି ଭିଡ଼ିଓଟି ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଫର୍ମଟି ଆପଣ ଯେତେବେଳେ ଓଡ଼ିଆରେ ଭରୁଛନ୍ତି, ଦେଖନ୍ତୁ ଏଠି ଗୋଟେ ଫର୍ମ ଦେଖାଉଛି। କଷ୍ଟମର ଜଣକ ଆମର ଓଡ଼ିଆରେ ଭରିକି ଆଣିଥିଲେ। ଏଠି ଆରତୀ ଜେନା ଲେଖା ହେଇଛି। ଆରତୀ ଜେନା, ତା ଆଧାରରେ କ'ଣ ସ୍ପେଲିଂ ଅଛି ଆମକୁ ଜଣା ନାହିଁ। ଆଧାର ସଂଖ୍ୟାଟି ଲେଖିଛନ୍ତି, ଏଠି ପିତା ସ୍ୱାମୀଙ୍କ ନାଁ ଲେଖିଛନ୍ତି। କେହି କେହି ବି ପିତା ସ୍ୱାମୀ ଉପରେ ଟିକ୍ ମାରୁନାହାନ୍ତି, ଖାଲି ଫର୍ମ ଭରିକି ଦେଇଦେଉଛୁ। ଆମେ ଜାଣିପାରୁନୁ ପିତା କି ସ୍ୱାମୀ, କ'ଣ ମ୍ୟାରିଡ଼ କି ଅନମ୍ୟାରିଡ଼, କିଛି ଆମେ ଜାଣିପାରୁନୁ। ଜନ୍ମ ତାରିଖ, କାହାର ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ରେ କ'ଣ ଅଛି, ଇ କେୱାଇସି ଉଠିଗଲା ପରେ ଜଣାପଡ଼ୁନାହିଁ। ତ ଆପଣମାନେ ଡେଟ୍ ଅଫ୍ ବାର୍ଥଟିକୁ ସମ୍ପୂର୍ଣ୍ଣ ଲେଖନ୍ତୁ, ଯାହା ଆଧାର ଅନୁସାରେ ହିଁ ତାକୁ ଫିଲ୍ଅପ୍ କରନ୍ତୁ। ଆଉ ଫର୍ମଟିକୁ ଆପଣ ଚେଷ୍ଟା କରନ୍ତୁ ଇଂଲିଶରେ ଭରିବା ପାଇଁ। ଆଉ ଯଦି ଆଣୁଛନ୍ତି ସାଙ୍ଗରେ ଫର୍ମ ସହିତ ଆଧାର କାର୍ଡ଼ଟି ବର୍ତ୍ତମାନ ସଂଲଗ୍ନ କରନ୍ତୁ, କାହିଁକିନା ଆଧାର ଡିଟେଲ୍ସଟା ଆମକୁ ଦେବାକୁ ପଡ଼ିବ। ଆଗରୁ ଇ କେୱାଇସିରେ ଆପଣ ଓଟିପି ଦେଲେ କିମ୍ବା ଫିଙ୍ଗର ପ୍ରିଣ୍ଟ ଅଥେଣ୍ଟିକେସନ୍ ହେଉଥିଲେ, ସେଗୁଡ଼ିକ ଅଟୋମେଟିକ୍ ଆପଣ ନାଁ ଏବଂ ଡେଟ୍ ଅଫ୍ ବାର୍ଥଟି ଫିଲ୍ଅପ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଇ କେୱାଇସି ପ୍ରକ୍ରିୟାଟି ବନ୍ଦ ହେଇଯିବା ପରେ ଆମକୁ ମାନୁଆଲି ଏଣ୍ଟ୍ରି କରିବାକୁ ପଡ଼ୁଛି। ମାନୁଆଲି ଏଣ୍ଟ୍ରି କଲେ ବି କେତେବେଳେ ଆପଣ ଆଧାର କାର୍ଡ଼ରେ ଗୋଟେ ନାଁ ଅଛି ତ ଆଉ ଗୋଟେ ନାଁ ଶୋ କରୁଛି। କ'ଣ ପାଇଁ ଶୋ କରୁଛି, ତାକୁ ବି ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣ ଫର୍ମଟି ଭରିଲା ବେଳେ ପ୍ରଥମେ କ୍ୟାପିଟାଲ୍ ଲେଟର୍ରେ ନାଁଟିକୁ ଲେଖନ୍ତୁ ଏବଂ ତାପରେ ଆଧାର ସଂଖ୍ୟାଟି ଆପଣ କ୍ଲିଅରଲି ଭଲ ଭାବରେ ଲେଖନ୍ତୁ ଏବଂ ବାପାଙ୍କ ସ୍ୱାମୀଙ୍କ ନାଁ ଏମିତି କ୍ୟାପିଟାଲ୍ ଲେଟର୍ରେ ହିଁ ଫିଲ୍ଅପ୍ କରନ୍ତୁ। ଆଉ ଜନ୍ମ ତାରିଖକୁ ଲେଖନ୍ତୁ ଏବଂ ବର୍ଗ ଉପରେ ଆପଣ ଠିକ୍ ଚିହ୍ନ ଲଗାନ୍ତୁ। ଆଉ ପ୍ରଥମେ କହି ରଖିବେ, ଆପଣ ପିତା ଏବଂ ସ୍ୱାମୀ ତାପରେ ଠିକ୍ ଚିହ୍ନ ଲଗାନ୍ତୁ, ଯେଉଁଟାକି ଆମେ ଜାଣିପାରିବୁ କି ଆପଣ ପିତା କି ସ୍ୱାମୀ। ଆମେ ସେମିତି ଜାଣିପାରୁନୁ, ଆମେ ଠିକ୍ ଚିହ୍ନ ଲଗାଉନାହାନ୍ତି। ବହୁ କଷ୍ଟମର ଆଣିକି ଫର୍ମ ଦେଇଦେଉଛନ୍ତି, ଯେଉଁଟାକି ଆମକୁ ସମସ୍ୟା ହେଉଛି। ଏବଂ ଆଧାର ସଂଯୁକ୍ତ ମୋବାଇଲ୍ ନମ୍ବରଟି ଲେଖନ୍ତୁ। ଆଡ୍ରେସଟିକୁ ସମ୍ପୂର୍ଣ୍ଣ କ୍ୟାପିଟାଲ୍ ଲେଟର୍ରେ ହିଁ ଫିଲ୍ଅପ୍ କରନ୍ତୁ। ଏବେ ତ ବ୍ୟାଙ୍କ ଡିଟେଲ୍ସ ମାଗୁନାହିଁ ଆମର ପୋର୍ଟାଲରେ। ନ୍ୟୁ ପୋର୍ଟାଲ ଯେଉଁ ଲଗ୍ଇନ୍ ହେଲା ପରେ ଏବେ ବ୍ୟାଙ୍କ ଡିଟେଲ୍ସକୁ ସମ୍ପୂର୍ଣ୍ଣ ଉଠାଇ ଦେଇଛି। ଆଉ ଫର୍ମ ଗୁଡ଼ିକ ମାନୁଆଲି ଆମକୁ ଫିଲ୍ଅପ୍ ଟୋଟାଲ୍ ଡିଟେଲ୍ସ ଭରିବାକୁ ପଡ଼ୁଛି। ଆଗରୁ ଇ କେୱାଇସିରେ ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ଏମିତି କିଛି ଅଟୋମେଟିକ୍ ଫିଲ୍ ହେଇଯାଉଥିଲା, ଆପଣ ଆଧାରରେ ଯାହା ଅଛି ଅଟୋମେଟିକ୍ ପଳେଇ ଆସୁଥିଲା। ଏବେ ସେମିତି ହେଉନି, ତ ଆମକୁ ଡାଟା ଏଣ୍ଟ୍ରି କରିବାକୁ ପଡ଼ୁଛି। ତ ଆପଣ ଫର୍ମଟାକୁ ଇଂଲିଶରେ ହିଁ ଭରନ୍ତୁ। ଓଡ଼ିଆରେ ଭରିଲେ ଫର୍ମ ଗୁଡ଼ିକ ସ୍ପେଲିଂ ମିଷ୍ଟେକ୍ ହେଉଛି। ଯେହେତୁ ଆମେ ଫର୍ମ ପ୍ରଥମେ ଖାଲି ଫର୍ମ ମାଗିଥିଲୁ, ତ ଏବେ କିଛି କଷ୍ଟମର ମଧ୍ୟ ଖାଲି ଫର୍ମ ଧରିକି ଆସୁଛନ୍ତି, ଯେଉଁଟାକି ଆମକୁ ଫର୍ମ ଫିଲ୍ଅପ୍ କରିବା ସମସ୍ୟା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମେ ଆଧାର ନମ୍ବରଟି ଦେଲାବେଳେ, ଦେଇଦେଲା ପରେ କେବଳ ବର୍ତ୍ତମାନ ଆମକୁ ଖାଲି ନାଁଟି ଶୋ କରୁଛି। କିଛି ଆଧାରରେ ନାଁ ଶୋ କରୁଥିଲା ବେଳେ ଆଉ କିଛି ଆଧାରରେ ନାଁ ଶୋ କରୁନି। ଏହାର କାରଣ ହେଉଛି, ଆପଣ ଆଗରୁ ଆଧାର ଯେଉଁ ଦେଉଥିଲେ ଇ କେୱାଇସି ବେସ୍ରେ, ସେଇଟା ୟୁଆଇଡି ଅଥେଣ୍ଟିକେସନ୍ରେ ଆପଣଙ୍କର ପଳେଇ ଆସୁଥିଲା, ହେଉଛି ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ସମ୍ପୂର୍ଣ୍ଣ ପଳେଇ ଆସୁଥିଲା। ଏବେ ଏଇଟା ଫୁଡ଼୍ ଓଡ଼ିଶା ବା ଯେଉଁ ରେସନ୍ କାର୍ଡ଼ର ଡାଟାକୁ ବର୍ତ୍ତମାନ ମ୍ୟାଚ୍ କରାହେଇଛି ୟା ସହିତ। ତ ଆପଣ ରେସନ୍ କାର୍ଡ଼ରେ ଯାହା ନାଁ ଅଛି, ଆମେ ଆଧାର କାର୍ଡ଼ ଏଣ୍ଟ୍ରି କଲେ କେବଳ ନାଁଟି ଆସୁଛି, ଡେଟ୍ ଅଫ୍ ବାର୍ଥ ଆସୁନି ସେଠି। ତ ଆଉ କିଛି ଲୋକଙ୍କର ନାଁ ଆସୁନି ଏଇଥିପାଇଁ କି ତାଙ୍କ ରେସନ୍ କାର୍ଡ଼ ହୁଏତ ନଥାଇପାରେ କିମ୍ବା ରେସନ୍ କାର୍ଡ଼ରୁ ତାଙ୍କ ନାଁ କଟିଯାଇଛି, ସେଇଥିପାଇଁ ସେମାନଙ୍କର ନାଁ ଆସୁନି, ଯେଉଁଟାକୁ ଆମେ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ୁଛି। ତ ଆପଣ ଯାହା ଆସୁଛି ନାଁ, ତାକୁ ହିଁ ତ କରେକ୍ସନ୍ କରିହେବନି। ଯେଉଁମାନଙ୍କର ନାଁ ଆସୁଛି ତ କରେକ୍ସନ୍ କରି ହେବନି, ଆଉ ଯେଉଁମାନଙ୍କ ନାଁ ଆସୁନାହିଁ, ତ ଆଧାର ଅନୁସାରେ ଆପଣ ନାଁଟିକୁ ସେଠି ଏଣ୍ଟ୍ରି କରନ୍ତୁ ଏବଂ ଆଧାର ଅନୁସାରେ ଆପଣ ଡେଟ୍ ଅଫ୍ ବାର୍ଥଟିକୁ ପକାନ୍ତୁ ଏବଂ ଆଧାର ଅନୁସାରେ ଆପଣ ସ୍ୱାମୀଙ୍କ କିମ୍ବା ପିତାଙ୍କ ନାଁଟିକୁ ସ୍ପେଲିଂ ମାନେ ଦେଖିକି ପକାନ୍ତୁ। ଯେଉଁମାନେ ଫର୍ମ ଓଡ଼ିଆରେ ଭରୁଛନ୍ତି, ସେଇଟା ଆମ ପାଇଁ ସମସ୍ୟା ହେଉଛି କି ଆମେ ଜାଣିପାରୁନୁ ତା ସ୍ପେଲିଂ ଆକ୍ଚୁଆଲି ଆଧାର କାର୍ଡ଼ରେ କ'ଣ ଅଛି। ସେ ଓଡ଼ିଆ ଲେଖି ଦେଉଛନ୍ତି, ଯେହେତୁ ଓଡ଼ିଆରେ ତ ଡାଟା ଏଣ୍ଟ୍ରି ହେଉନି ନା, ଇଂଲିଶରେ ହେଉଛି, ଯେଉଁଟାକି ଆମ ପାଇଁ ସମସ୍ୟା ହେଉଛି। ଆଉ ବର୍ତ୍ତମାନ ଇ କେୱାଇସି, ବିନା ଇ କେୱାଇସିରେ ହେଉଛି ଯେହେତୁ, ତ ଏଠି ଆପଣଙ୍କର ଇ କେୱାଇସି ଗୁଡ଼ିକ ପେଣ୍ଡିଂ ମଧ୍ୟ ଦେଖାଉଛି, ଯେଉଁଟାକି ଲୋକ ଭାବୁଛନ୍ତି କି ଆମର ପେଣ୍ଡିଂ ରହିଗଲା। ଆଗରୁ ଯେଉଁମାନେ ଆଉ ଆପ୍ଲାଏ କରିଥିଲେ 7 ତାରିଖ ପୂର୍ବରୁ, ସେମାନେ ହେଉଛି ସକ୍ସେସ୍ ତାଙ୍କର ଦେଖାଉଛି। ସେଥିପାଇଁ କ'ଣ ସମସ୍ୟା ଅଛି କି ଆମକୁ ଯେଉଁ ସିଏସସି ପକ୍ଷରୁ ସୂଚନା ଦିଆହେଇଥିଲା କି ଆପଣ ଯେଉଁ ପେଣ୍ଡିଂ ରହିଯାଉ ଯେଉଁ ଇ କେୱାଇସି ଗୁଡ଼ିକ, ତାକୁ ଟେକ୍ନିସିଆନ୍ ଟିମ୍ ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଭେରିଫାଏଡ଼୍ କରିନେବେ। ତ ସେଥିପାଇଁ ଜମା ବ୍ୟସ୍ତ ହେବାର ନାହିଁ, ଆପଣଙ୍କ କେୱାଇସି ଗୁଡ଼ିକ ଭେରିଫାଏଡ଼୍ ହେଇଯିବ। ଆଉ ବାକି ରହିଲା ବ୍ୟାଙ୍କ ଡିଟେଲ୍ସ ଦେଖାଉନାହିଁ, ତ କେମିତି ଆପଣ ପଇସା ପାଇବେ? ସୁଭଦ୍ରା କାର୍ଡ଼ କାହା ନାଁରେ ଆସିବ? ଦେଖନ୍ତୁ, ଆପ୍ଲିକାଣ୍ଟ ନାମରେ ହିଁ ସୁଭଦ୍ରା କାର୍ଡ଼ ଆସିବ। ଆପଣଙ୍କର ଯେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କ ଅଛି, ଆପଣଙ୍କୁ କହିଥିଲେ ଆଗରୁ, ଯେଉଁଥିରେ ଆପଣଙ୍କର ଆଧାର ସିଡ଼ିଂ ଅଛି, ଏନ୍ ପି ସି I enable ଅଛି ଯେଉଁ ଆକାଉଣ୍ଟଟି, ସେଇ ଆକାଉଣ୍ଟକୁ ହିଁ ପଇସା ଆସିବ, ଅଲଗା କେଉଁ ଆକାଉଣ୍ଟକୁ ଆସିବନି। ତ ଆପଣ ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ, ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଡିବିଟି ଲିଙ୍କ ବା ଆଧାର ଲିଙ୍କ ଆପଣଙ୍କ ଆକାଉଣ୍ଟଟିରେ କରାଇ ନିଅନ୍ତୁ, ଆଉ ପଇସା ଛାଡ଼ିଲେ ଆପଣଙ୍କର ସେଇ ଆକାଉଣ୍ଟକୁ ହିଁ ଆସିବ। ସେଥିପାଇଁ କିଛି ସମସ୍ୟା ନାହିଁ। ତ ଆପଣ ପ୍ରଥମେ ଆପ୍ଲାଏ କରିନିଅନ୍ତୁ ଏବଂ ଫର୍ମଟିକୁ ଆପଣ ବର୍ତ୍ତମାନ କ୍ୟାପିଟାଲ୍ ଲେଟର୍ରେ ହିଁ ଭରିକି ଆଣନ୍ତୁ ଆଉ ସାଙ୍ଗରେ ଆଧାର କାର୍ଡ଼ଟିକୁ ଆଣନ୍ତୁ। ଯେଉଁଥିପାଇଁ ଆଗରୁ ଆଧାର କାର୍ଡ଼ ଆଣୁନଥିଲେ, ତ ଖାଲି ଫର୍ମ ନେଇ ଆସୁଥିଲେ, ଆମେ ଅନଲାଇନ୍ କରିଦେଉଥିଲୁ, କାହିଁକିନା ଆଧାରଟା ବେସ୍ରେ ଆମର ଅଥେଣ୍ଟିକେସନ୍ ହେଉଥିଲା। ଆପଣ ଓଟିପି ଦେଇଦେଲେ କିମ୍ବା ଫିଙ୍ଗର ପ୍ରିଣ୍ଟ ଦେଇଦେଲେ ଆପଣ ଡାଟା ମ୍ୟାଚ୍ କରିଯାଉଥିଲା, ସେଥିପାଇଁ ବିଶେଷ କିଛି ସମସ୍ୟା ହେଉନଥିଲା। ବର୍ତ୍ତମାନ ଯଦି ଆପଣ ଓଡ଼ିଆରେ ଭରୁଛନ୍ତି ଫର୍ମ, ତ ଏଇଟା ସମସ୍ୟା ହେଉଛି କି ଆମେ ସ୍ପେଲିଂ ଜାଣିପାରୁନୁ, ଭୁଲଭାଲ ହେଉଛି। କାହିଁକିନା ଆପଣ ଆଧାର କାର୍ଡ଼ ଗୋଟେ ସ୍ପେଲିଂ ଥିବ, ଇଂଲିଶରେ ଗୋଟେ ସ୍ପେଲିଂ। ଯେମିତି କହିଥିଲେ ଦାସ ଡିଏଏସ୍ ଅଛି, କାହାର ଡିଏଏସ୍ଏଚ୍ ଅଛି। ତ ଆପଣ ଦାସ ଓଡ଼ିଆରେ ଲେଖି ଦେଉଛନ୍ତି, ଆମେ ଧରିପାରୁନୁ କ'ଣ ଆପଣଙ୍କର ଆଧାର କାର୍ଡ଼ରେ ସ୍ପେଲିଂ ଅଛି। ତ ଏବେ ଯେଉଁମାନେ ଆବେଦନ କରିବା ପାଇଁ ଆସୁଛନ୍ତି, ସେମାନେ ଆଧାର କାର୍ଡ଼ ସାଙ୍ଗରେ ନେଇକି ଆସନ୍ତୁ। ଏବେ ପୋର୍ଟାଲ୍ ଖୋଲିଗଲାଣି, କିଛି ବ୍ୟସ୍ତ ହେବାର ନାହିଁ। ଆସିଲେ ସାଙ୍ଗେ ସାଙ୍ଗେ ମଧ୍ୟ 2 ମିନିଟ୍ ଭିତରେ ଆମେ ଆବେଦନ କରିପାରୁଛୁ। ସାଙ୍ଗେ ସାଙ୍ଗେ ଆବେଦନ କରିକି ବି ରସିଦ ଦେଇଦେବୁ। ଆଉ ଆପଣଙ୍କୁ ଯେଉଁ କିଛି ଜନସେବା କେନ୍ଦ୍ର ଭାଇମାନେ ଆମର ପୋର୍ଟାଲ୍ ଖୋଲୁନଥିଲା ବୋଲି ରାତି ଅନିଦ୍ରା ହେଇକି ବହୁ କଷ୍ଟ କରିକି ମଧ୍ୟ ଆପଣମାନଙ୍କ ଫର୍ମ ଆପ୍ଲାଏ କରିଥିଲେ, ଆଉ ସର୍ଭର ପ୍ରୋବ୍ଲେମ୍ ପାଇଁ ଏମିତି ବେଳେବେଳେ ପ୍ରୋବ୍ଲେମ୍ ହେଉଛି। ତ ମଝିରେ 7 ତାରିଖ ଦିନ ମୁଁ ଲକ୍ଷ୍ୟ କରିଥିଲି, କିଛି ଆଧାର କାର୍ଡ଼ ଆମେ ଏଣ୍ଟ୍ରି କରିକି ପ୍ରିଣ୍ଟ ଆଉଟ୍ ଯେତେବେଳେ ଫାଇନାଲ୍ ସବମିଟ୍ କରୁଥିଲୁ, ତ ଆଧାର କାର୍ଡ଼ରେ ଯେଉଁ ଫର୍ମଟି ମାନେ ବାହାରୁଥିଲା, ପ୍ରିଣ୍ଟ ଆଉଟ୍ ଏକ୍ନୋଲୋଜମେଣ୍ଟ ଯେଉଁଟା ବାହାରୁଥିଲା, 13ଟା ଆଧାର ନମ୍ବର ଆସୁଥିଲା, ଯେଉଁଟାକି ସେଇଟା ତାଙ୍କର ସର୍ଭର ପ୍ରୋବ୍ଲେମ୍ ପାଇଁ ଆସୁଥିଲା। ତାକୁ ଠିକ୍ କରାଇ ନେଇଛନ୍ତି ଏବେ। ଆଉ ସେଗୁଡ଼ିକ ଯାହା ବି ପ୍ରୋବ୍ଲେମ୍ ଥିଲା ଆଗରୁ, ଯେଉଁ ଅଲଗା ଆଇଡ଼ିରେ ଆପ୍ଲାଏ ହେଇଯାଇଥିଲା, ସେଗୁଡ଼ା ଧୀରେ ଧୀରେ ରିକଭର୍ ହେଇଯିବ ଆମ ଆଇଡ଼ିକି ବୋଲି ସାର୍ କହିଛନ୍ତି। ତ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ସେସବୁ ଡାଟା ସୁରକ୍ଷିତ ଅଛି। ଏବଂ ଯେଉଁ 13ଟା ଆଧାର ନମ୍ବର ପାଇଁ ବି କିଛି କଷ୍ଟମର ଆମର କମ୍ପ୍ଲେନ୍ କରୁଥିଲେ କି 13ଟା ନମ୍ବର କ'ଣ ଆସୁଛି। ଆଜ୍ଞା, ଆମର ଯାହା ପ୍ରିଣ୍ଟ ଆଉଟ୍ ହିଁ ରସିଦରେ ବାହାରୁଛି, ତାଙ୍କ ସର୍ଭରରେ ଆମେ ଡାଟା ଦେଲା ପରେ ଯାହା ଏକ୍ନୋଲୋଜମେଣ୍ଟ ବାହାରୁଛି, ଆପଣଙ୍କୁ ହିଁ ଦେଉଛୁ। ତ ଆମ ସାରଙ୍କ ସହିତ ସେ ବିଷୟରେ ଯୋଗାଯୋଗ କରିଥିଲୁ, କହିଲେ ସେଥିପାଇଁ କିଛି ଅସୁବିଧା ନାହିଁ, ଆମେ ଡାଟା ଠିକ୍ ଅଛି। ଆମେ ଯାହା ଯେଉଁଠି ପ୍ରୋବ୍ଲେମ୍ ଛୋଟ ମୋଟ ରହୁଛି, ସେମାନେ ବ୍ୟାକ୍ଏଣ୍ଡ ଟିମ୍ ବା IT team ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତ ତାକୁ ସୁଧାରି ଦେବେ ବୋଲି ଆମକୁ କହିଥିଲେ କି କିଛି ଅସୁବିଧା ନାହିଁ, ଆପଣ କରନ୍ତୁ। ଯେଉଁ ଏଇ ଗହଳି ପାଇଁ ଏବଂ ସର୍ଭର ଡାଉନ୍ ପାଇଁ ହିଁ ଇ କେୱାଇସି ପ୍ରୋସେସଟାକୁ ଚେଞ୍ଜ କରାହେଇଛି। ଏବେ ଆପ୍ଲାଏ ଠିକ୍ଠାକ୍ ଚାଲିଛି, ଏବେ ଆପ୍ଲାଏ କରନ୍ତୁ। ଏହି ପେଜ୍ଟି ଦେଖନ୍ତୁ, ଏ ଦେଖନ୍ତୁ, 7 ମାନେ 7 10 ତାରିଖ ପୂର୍ବରୁ ଯେଉଁଗୁଡ଼ା ଆପ୍ଲାଏ ହେଇଥିଲା, ସେଗୁଡ଼ା ସବୁ କେୱାଇସି ସକ୍ସେସ୍ ହେଇଯାଇଛି ଏବଂ ସେ 10 ତାରିଖ ପରେ ଯେଉଁଗୁଡ଼ା ଆପ୍ଲାଏ ହେଇଛି ବିନା କେୱାଇସିରେ, ସେଗୁଡ଼ା ହେଉଛି ସବୁ ପେଣ୍ଡିଂ ଦେଖାଉଛି। ସେଥିପାଇଁ ଜମା ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସେଗୁଡ଼ି ସବୁ ଠିକ୍ଠାକ୍ ହେଇଯିବ। ଆପଣଙ୍କ ଡିବିଟି ଏନେବୁଲ୍ ଆକାଉଣ୍ଟକୁ ପେମେଣ୍ଟ ଆସିବ, ଆପଣଙ୍କ ନାଁରେ ସୁଭଦ୍ରା କାର୍ଡ଼ ଇସ୍ୟୁ ହେବ, ଯେଉଁଥିରେ କି ଆପଣ ଏଟିଏମ୍ରୁ ପଇସା ଉଠାଇ ପାରିବେ। ଏବଂ ଆଉ ଯଦି ଏହା ପରେ କୌଣସି ପ୍ରଶ୍ନ ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ଆପଣଙ୍କୁ ଉତ୍ତର ଦେବି। ରହୁଛି, ଫେର୍ ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ।